କ'ଣ ଆପଣ ଜାଣିଛନ୍ତି, ଓଡ଼ିଶାର ଯାଜପୁର ଜିଲ୍ଲାରେ ଏମିତି ଏକ କୂଅ ଅଛି, ଯେଉଁ କୂଅର ଗଭୀରତା ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି? ଆମେ କଥା ହେଉଛନ୍ତି ଯାଜପୁର ଜିଲ୍ଲାର ନାଭିଗୟା ବିଷୟରେ। ନାଭିଗୟାରେ ଯେକୌଣସି ପ୍ରସାଦ କିମ୍ବା ଫୁଲ ପଡ଼େ, ତାହା ସିଧାସଳଖ ଯାଇକି ପାତାଳରେ ଗଙ୍ଗାରେ ମିଶେ। ଏ କଥା କ'ଣ ଆପଣ ବିଶ୍ୱାସ କରନ୍ତି? ତେବେ ଆସନ୍ତୁ ଜାଣିବା ନାଭିଗୟାର ଏହି ରହସ୍ୟମୟ ତଥ୍ୟକୁ। ସତ୍ୟଯୁଗର କଥା, ଯେତେବେଳେ ବିଷ୍ଣୁ ଗୟାସୁରକୁ ମାରିଥିଲେ, ତାର ନାଭି ଆସି ଯାଜପୁରର ଏଇ ବୈତରଣୀ କୂଳରେ ପଡ଼ିଥିଲା। ସେଠାରେ ବ୍ରହ୍ମା ଏକ ଯଜ୍ଞ କଲେ ଆଉ ସେ ଯଜ୍ଞରୁ ଏକ ଦେବୀ ପ୍ରତିମା ଆବିର୍ଭୂତ ହେଲେ, ଯାହାଙ୍କର ନାଁ ହେଉଛି ମା ବିରଜା। ବ୍ରହ୍ମା ତାଙ୍କୁ ସେଠିକାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପ୍ରତିଷ୍ଠା କଲେ। ଏବେ ବି ମା ବିରଜାଙ୍କ କ୍ଷେତ୍ରରେ ଏହି ନାଭିଗୟା ରହିଛି। ଏଠାରେ ଅନେକ ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ସମସ୍ତଙ୍କର ବିଶ୍ୱାସ, ଏଠାରେ ପିଣ୍ଡଦାନ କଲେ ପିତୃପୁରୁଷ ବୈକୁଣ୍ଠକୁ ଯାଇଥାନ୍ତି। ଏହି ଶକ୍ତିପୀଠ ମା ବିରଜାଙ୍କ କ୍ଷେତ୍ରକୁ କୋଟି କୋଟି ନମସ୍କାର। ଭକ୍ତିରେ କୁହନ୍ତୁ, ଜୟ ମା ବିରଜା। କ'ଣ ଆପଣ ଜାଣିଛନ୍ତି, ଓଡ଼ିଶାର ଯାଜପୁର ଜିଲ୍ଲାରେ ଏମିତି ଏକ କୂଅ ଅଛି, ଯେଉଁ କୂଅର ଗଭୀରତା ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି? ଆମେ କଥା ହେଉଛନ୍ତି ଯାଜପୁର ଜିଲ୍ଲାର ନାଭିଗୟା ବିଷୟରେ। ନାଭିଗୟାରେ ଯେକୌଣସି ପ୍ରସାଦ କିମ୍ବା ଫୁଲ ପଡ଼େ, ତାହା ସିଧାସଳଖ ଯାଇକି ପାତାଳରେ ଗଙ୍ଗାରେ ମିଶେ। ଏ କଥା କ'ଣ ଆପଣ ବିଶ୍ୱାସ କରନ୍ତି? ତେବେ ଆସନ୍ତୁ ଜାଣିବା ନାଭିଗୟାର ଏହି ରହସ୍ୟମୟ ତଥ୍ୟକୁ। ସତ୍ୟଯୁଗର କଥା, ଯେତେବେଳେ ବିଷ୍ଣୁ ଗୟାସୁରକୁ ମାରିଥିଲେ, ତାର ନାଭି ଆସି ଯାଜପୁରର ଏଇ ବୈତରଣୀ କୂଳରେ ପଡ଼ିଥିଲା। ସେଠାରେ ବ୍ରହ୍ମା ଏକ ଯଜ୍ଞ କଲେ ଆଉ ସେ ଯଜ୍ଞରୁ ଏକ ଦେବୀ ପ୍ରତିମା ଆବିର୍ଭୂତ ହେଲେ, ଯାହାଙ୍କର ନାଁ ହେଉଛି ମା ବିରଜା। ବ୍ରହ୍ମା ତାଙ୍କୁ ସେଠିକାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପ୍ରତିଷ୍ଠା କଲେ। ଏବେ ବି ମା ବିରଜାଙ୍କ କ୍ଷେତ୍ରରେ ଏହି ନାଭିଗୟା ରହିଛି। ଏଠାରେ ଅନେକ ଶ୍ରଦ୍ଧାଳୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ସମସ୍ତଙ୍କର ବିଶ୍ୱାସ, ଏଠାରେ ପିଣ୍ଡଦାନ କଲେ ପିତୃପୁରୁଷ ବୈକୁଣ୍ଠକୁ ଯାଇଥାନ୍ତି। ଏହି ଶକ୍ତିପୀଠ ମା ବିରଜାଙ୍କ କ୍ଷେତ୍ରକୁ କୋଟି କୋଟି ନମସ୍କାର। ଭକ୍ତିରେ କୁହନ୍ତୁ, ଜୟ ମା ବିରଜା।